ଶିଶିର ସରସ ମେଳା, ସେଠିକି ଯାଉଛୁ ବୁଲିବା ପାଇଁ କା। ବଟ ପ୍ରି ବାର୍ଥଡେ ପାର୍ଟି ଦବାକୁ ଆଣିଛି ଆମ ବିନାୟକ। ତ ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ମାଇ ଆନାଦର ବ୍ଲଗ୍। ତ ଦେଖିପାରୁଥିବେ ବହୁତ ଜୋରରେ ସିଭିୟର ଦେହ ଖରାପ ଅଛି ମୋର, ମାନେ ଦେହ ତ ଖରାପ ନୁହଁ, ଥଣ୍ଡା ଜୋରରେ ହେଇଛି, ଭଏସ୍ରୁ ଜାଣିପାରୁଥିବେ। ତ ମୋର ଆଜି ଅଫ୍ ଅଛି, ଅଫିସ୍ ଯାଇନି। ତ ଚାଲନ୍ତୁ ଯିବା, ଗାଡ଼ି ହେଲାଣି ମୋର ପାଖାପାଖି 4 ଦିନ ହବ ଖରାପ ହେଇକି ଅଛି। ତ ଯିବା ଏବେ, ତାକୁ ଯିବା ଯାଇକି ସଜାଡ଼ିକି, ଦେନ୍ ଏଇନା କ'ଣ କରିବା କ'ଣ ନାହିଁ କିଛି ତ ପ୍ଲାନ୍ କରିନି, ବଟ୍ ଥିଲା କିଛିଟା ପ୍ଲାନ୍ ଆଜି, ଯେଉଁଥିପାଇଁ ଅଫ୍ ନେଇଥିଲି, ବଟ୍ ଦେହ ଖରାପ ହେବାରୁ ସେ ପ୍ଲାନ୍ ସବୁ କ୍ୟାନସଲ୍ ହେଇଛି। ତ ଦେଖିବା କ'ଣ, ଯଦି ଠିକ୍ଠାକ୍ ଲାଗିଲା 4ଟା ବେଳକୁ ମସ୍ତ, ତାହେଲେ ତା ଦେହରେ କ୍ୟାରି ଫରୱାର୍ଡ଼ କରିବା, ଯଦି ନହେଲା ତ ରୁମ୍ରେ ହିଁ ଟାଇମ୍ ବିତିବ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଓକେ, ତ ମୁଁ ଦେଖାଉଛି ଆପଣଙ୍କୁ ଗାଡ଼ିର ଅବସ୍ଥା କ'ଣ ହେଇଛି 4 ଦିନ ରହିକି। ତ ହେଇଟି କଳା ଗାଡ଼ି, ପୁରା କଳାରୁ ଧଳା ହେଇଯାଇଛି ଅବସ୍ଥାର। ତ ଆଜି ଯିବା ଆକୁ ନେଇକି, କ'ଣ ସବୁ ଆର ପ୍ରୋବ୍ଲେମ୍ ଅଛି ଦେଖିବା, ଆକୁ ସଜାଡ଼ିବା ସର୍ଜରୀ। ତ ଭାଇ ଆମର ଦେଖିଲା ପରେ କେବଳ କହିଲେ ଯେ କ୍ଲଚ୍ ୱେୟାର୍ଟା ହିଁ ଲାଗିବ, ଆଉ ସବୁ ଜିନିଷଟି ସେ କରିପାରିବେ। ତ କ୍ଲଚ୍ ୱେୟାର୍ ପଳେଇ ଆସିଲା ଆମର, ତ ଦେଖିବା ଏବେ। ତମେ କ'ଣ କ୍ଲଚ୍ ୱେୟାର୍ ପକେଇଥିଲେ 300 ଟଙ୍କା ନେଇଥିଲା ନା କ'ଣ କହୁଥିଲ, ତମଠୁ ନେଇଗଲେ ନା ଅଧିକା ଟଙ୍କା। କାମ ଚାଲିଛି ଏବେ, ଗଲାଣି। ଆଉ ତ ନୂଆ ଗାଡ଼ି ଗୋଟେ ନେଇଆସିବେ କି? ବୁଲେଟ୍ ଏ ଗାଡ଼ି କି କ'ଣ କରିବା ତାହେଲେ? ବାପାଙ୍କୁ ଦେଇଦେବା, ଏ ଗାଡ଼ି ବାପାଙ୍କୁ ଦେଇଦେବା, ଆଉ ଗୋଟେ ନୂଆ ଗାଡ଼ି ଆଣିବା। କ'ଣ ଗାଡ଼ି ଆଣିବା? ଗଲାଣି ପୁରା ଚିରା ହେଇ ଚିରା ହେଇଛି, ଓଲଟା ପଛ ପଟରେ ଅଲରେଡ଼ି ଚିରିକି ଦେଇଛି ସେ। କୋଉ ଗାଡ଼ି ଆଣିବା କହୁନୁ? ଓ ଆଦର୍ଶ ଭାଇ, କୋଉ ଗାଡ଼ି ଆଣିବା? ବୁଲେଟ୍ ଆଣିବା? ଆପଣ ମାନେ କମେଣ୍ଟ କରନ୍ତୁ ବୁଲେଟ୍ ଆଣିବା କି କ'ଣ କରିବା। ଖଡ଼ା ହାର୍ଲି ଡେଭିଜନ୍, ହାର୍ଲି ଡେଭିଜନ୍ ପାଇଁ ପଇସା ନାହିଁ ସତ କଥା। ବୁଲେଟ୍ ପାଇଁକା ହେଲେ ଭାବିବାକୁ ପଡ଼ିବ, ବୁଲେଟ୍ ପାଇଁକା କିଛି ନାହିଁ, ମିନିମମ୍ 1 ଇୟର୍ ଭିତରେ ବୁଲେଟ୍ ଆସିଯିବ, ଆମର କିଛି ଅସୁବିଧା ନାହିଁ। ଏବେ ଚାହିଁଲେ ବି ନା ନା ଏବେ ଚାହିଁଲେ ବି ଏବେ ଆସିଯିବ, କିନ୍ତୁ ଏବେ ଆଣିବାର ମୋର ନାହିଁ ଟୋଟାଲ୍ ବି କିଛି ପ୍ଲାନ୍। ଓକେ, ତ ଦେଖିବା କ'ଣ ହେଉଛି, ଘର ଲୋକଙ୍କ ସାଙ୍ଗରେ ଆଗେ କଥା ହେବି ଯେ ବୁଲେଟ୍ ଆଣିବି ବୁଲେଟ୍ ଆଣିବି, ତାପରେ ଯଦି କହିଲେ ଘର ଲୋକ ଦେନ୍ ବୁଲେଟ୍ ନେଇ ଆସିବି ଆଉ। ଠିକ୍ ଅଛି, ତ କାମ ଚାଲୁ, 2ଟା ଗାଡ଼ି ଏବେ ରେଡ଼ି ହେଇଗଲା ପୁରା କାମ। ଓକେ, ତ ଇଏ ଯିବା ରୁମ୍କୁ, ତା ଆଗରୁ ଚାଲ ଆଗେ ଦହିବରା ଖାଇଦେବା, ଏଇଠି ଦହିବରା ଖାଇଦେବା ଯିବା ଆଉ। ତ ସକାଳୁ କିଛି ଖିଆପିଆ ହେଇନି, ତ ଫାଷ୍ଟ ଦହିବରା ଖାଇଦେବା, ଚାଲନ୍ତୁ ଖାଇଦେଇକି ତାପରେ ଯିବା କାମ କରିବା। ଆଦର୍ଶ ଭାଇ ତୁମେ ଖାଇବାକୁ ଆସିଛ? ତ ତ ଗାଧେଇ ପାଧେଇକି ଏବେ ରେଡ଼ି ହେଇଗଲୁ, ତ ଯିବା ଚାଲନ୍ତୁ ଖାଇବାକୁ। ରୁମ୍ରେ ଆଜି ଆମର ରୋଷେଇ ହେଇନି, କାହିଁକିନା ଏତେ ଲେଟ୍ରେ ଉଠିଲୁ, ତ ରୋଷେଇ ଫୋଷେଇ କିଛି କରିନୁ। ଆଉ ମୁଁ ତ ଯାଇକି ଖାଇକି ଆସିଥିଲି ବାହାରେ ଆଦର୍ଶ ମୋର, ତ ତାକୁ ପୁଣି ଭୋକ ଲାଗିଲା ବୋଲି ସେ ଶୀଘ୍ର ଯାଇକି ଖାଇକି ପଳେଇ ଆସିଛି ହୋଟେଲରୁ। ମୁଁ ଯେହେତୁ ଗାଧେଇ ପାଧେଇ ନଥିଲି, କିଛି କରିନଥିଲି, ମୁଁ କାମ ସରିନଥିଲା, ଠିକ୍ ଅଛି। ତ ମୋ କାମ ଏବେ ସରିଲା, ତ ଏବେ ଚାଲନ୍ତୁ ଯିବା ଖାଇବାକୁ। ଆଜି ହେଉଛି ବୁଧବାର, ତ ଆମେ ଆଜି ଯିବା କଲେଜ ଛକରେ ଗୋଟେ ଅଛି ରେଷ୍ଟୁରାଣ୍ଟ, ବହୁତ ଫେମସ୍ ମାନେ ରେଷ୍ଟୁରାଣ୍ଟ ନୁହଁ ହୋଟେଲଟା, ତା ନାଁରେ ମୁଁ ବହୁତ ଶୁଣିଛି। ତ ଆମର କ'ଣ ସେଇଟା, ଚାଲନ୍ତୁ ମୁଁ ସେଠି ଯାଇକି ଆପଣଙ୍କୁ ଦେଖାଉଛି। ଓକେ, ତ କେଉଁ ହୋଟେଲ କ'ଣ, ତ ଆମେ ଯାଇକି ସେଠି ଫାଷ୍ଟ ଆଜି ଟ୍ରାଏ କରିବା ମଟନ୍ ବିରିୟାନୀ। ଓକେ, ତ କାହିଁକିନା ମୁଁ ତ ଚିକେନ୍ ଖାଏ ନା, ତ ଆଜି ବୁଧବାର ମାନେ ଖାଇବାକୁ ତ ପଡ଼ିବ ଆଜି ନନ୍ଭେଜ୍, ନହେଲେ ବଞ୍ଚିପାରିବିନି ମୁଁ। ତ ଚାଲନ୍ତୁ ଯିବା ମଟନ୍ ବିରିୟାନୀ ଟ୍ରାଏ କରିବା। ଓକେ, ମଟନ୍ ବିରିୟାନୀ ଟ୍ରାଏ କରିକି ଖାଇକି ମୁଁ ଆପଣଙ୍କୁ କହୁଛି କେମିତି ହେଇଛି। ଓକେ, ତ ସେଥିପାଇଁ ତ ଭିଡ଼ିଓ ଦେଖନ୍ତୁ। ହୋଟେଲ ନାଁ ହେଉଛି ହୋଟେଲ ଗିରିଜା କଲେଜ ଛକ, ତ ସେଠିକି ଆସିଛି।
କେତେ ଭିଡ଼ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଇଟା ହେଲା ମଟନ ବିରିୟାନୀ, ଏଇଟା ହେଲା ରାଇତା। ତ ଭାଇ ଟେଷ୍ଟ ବହୁତ ବଢ଼ିଆ ଥିଲା। ଓକେ, ତ ଏତେ ଭିଡ଼ ଥିଲା ଯେ ମୋତେ ଆଉ ଭିଡ଼ିଓରେ ମାନେ ଭିଡ଼ିଓ ବନେଇବାକୁ ଟାଇମ୍ ମିଳିଲାନି ଭିତରେ। ଓକେ, ତ ଖାଇବା ପିଇବା ତ ସରିଲା, ବହୁତ ହିଁ ବଢ଼ିଆ ଥିଲା। ଟେଷ୍ଟ ତ ବେଟର ଥିଲା, ରେଟ୍ ଟିକେ ଅଧିକା ଥିଲା, ପ୍ରାଇସ୍ 240, ତଥାପି ଚଳିବ, ବିକଜ୍ ଭାଇ ଖାଇବା ପିଇବାରେ ନୋ କମ୍ପ୍ରମାଇଜ୍। ଓକେ, ତ ଚାଲନ୍ତୁ ଯିବା ଏବେ ରୁମ୍କୁ, ରୁମ୍ରେ ଯାଇ ଟିକେ ଶୋଇପଡ଼ିବା, ଶୋଇପଡ଼ିବା ଇଭିନିଂରେ କ'ଣ କରିବା କ'ଣ ନ କରିବା ଦେଖେଇବି ମୁଁ ଆପଣଙ୍କୁ। ଓକେ, ଚାଲ। ତ ଦେଖିପାରୁଥିବେ ଦୁଇ ଜଣ ଆମେ ରେଡ଼ି ହେଇସାରିଲୁଣି। ତ ଆମେ ଆଜି ଯାଉଛୁ ତ କେଉଁଠିକି, ନୟାପଲ୍ଲୀ, ହଁ ହଁ, ଶିଶିର ସରସ ମେଳା, ସେଠିକି ଯାଉଛୁ ବୁଲିବା ପାଇଁକା। ବଟ୍ ତା ପୂର୍ବରୁ ଗୋଟେ ଅଛି ଆମର କେଉଁଠି CRP ନୟାପଲ୍ଲୀ ମିଡ଼୍ରେ ଗୋଟେ ଅଛି, ଗୋଟେ ଜିନିଷ ଆମେ ଯେଉଁଟା ଦେଖିଥିଲୁ ରିଲ୍ସରେ, ଆଜି ସେଠି ଭିଜିଟ୍ କରୁଛୁ। ଫାର୍ଷ୍ଟ ନନ୍ଭେଜ୍ ଟ୍ରାଏ କରିବୁ, ତାପରେ ଆଉ କିଛି ଫ୍ରେଣ୍ଡ ଆସିବେ ତାଙ୍କୁ ଦେଖା କରିବୁ, ତାପରେ ସମସ୍ତେ ମିଶିକି ଆମେ ଯିବୁ ଶିଶିର ସରସ ମେଳା। ତ ଚାଲନ୍ତୁ ଆମ ସାଙ୍ଗରେ, ଟିକେ ବୁଲି ବୁଲି ଆସିବେ, ଟିକେ ଖାଇବି ଆସିବେ, ଚାଲନ୍ତୁ। ତ ଭିଡ଼ିଓ ଦେଖନ୍ତୁ ଏମିତି ଆମେ ଯାଇ ପହଞ୍ଚୁଛୁ ଆପଣଙ୍କ ପାଖରେ। ତ ଦେଖନ୍ତୁ ଏବେ ଆମେ ଆସି ପହଞ୍ଚିଗଲୁଣି ଭୁବନେଶ୍ୱରରେ, ଭୁବନେଶ୍ୱରର ଆପଣଙ୍କର ମେନ୍ ଏରିଆ CRP। ଆମ ସାଙ୍ଗରେ ଅଛନ୍ତି ଆଦର୍ଶ ଦାସ। ତ ଚାଲନ୍ତୁ ଯିବା ଆମେ ଯେଉଁଠିକି ଆସିଥିଲୁ ମାନେ ଫୁଡ଼ ଟ୍ରାଏ କରିବା ପାଇଁକା ନନ୍ଭେଜ୍ର। ତ ଆସନ୍ତୁ ଯିବା ଦେଖିବା, ସେଠି ବହୁତ ଭିଡ଼ ଅଛି, ଦେଖନ୍ତୁ ଦେଖାଉଛି ମୁଁ ଆପଣଙ୍କୁ। ଆଦର୍ଶ ତ ଦେଖିପାରୁଥିବେ ଆମର ଆସୁଛି କ'ଣ, ତୋର କ'ଣ ଆସିଛି ଦେଖି, ତାପରେ ଅର୍ଡ଼ର ହେଲା ପାମ୍ପଲେଟ୍। ତ ଖାଇବା ପିଇବା ଶେଷ ହେଇଗଲା ଏଥି ପ୍ରତି। ତ ସବୁ ଜିନିଷ ଯାହା ଯାହା ମୁଁ ତ ଦୁଇଟା ଜିନିଷ ହିଁ ଖାଇପାରିଲି, ବିକଜ୍ ମୋର କିଛି ତ ଖାଇ ହେବନି ସେମିତି ଜିନିଷ, ଓନ୍ଲି ବାଲି ପ୍ରନ୍ ଆଉ ପାମ୍ପଲେଟ୍ ଫିସ୍ ଖାଇଲୁ ଦୁଇ ଜଣ, ମାନେ ମୁଁ ଖାଇଲି, ସିଏ ଖାଇଲା ଲଲିପପ୍ ଆଉ ଷ୍ଟିକ୍ ଚିକେନ୍ ଷ୍ଟିକ୍ ଦୁଇଟା। ଓକେ, ତ ବହୁତ ଭଲ ଥିଲା ମୋ ପାଇଁକା, ତ ବହୁତ ବଢ଼ିଆ ଲାଗିଲା ମୋତେ, ତାର ବି ବହୁତ ବେଟର ଥିଲା। ଠିକ୍ ଅଛି, ତ ଏବେ ବିନାୟକକୁ କଲ୍ କରିବା ଆମେ। ତ ଏଠୁ କାମ ସରିଗଲା, ଦେଖିନେଲୁ ଟ୍ରାଏ କରିନେଲୁ ସବୁ ଜିନିଷ, ବହୁତ ବଢ଼ିଆ ଲାଗିଲା। ତ ବିନାୟକ ଆମର ଆସିଗଲେଣି, ମୁଁ ଏବେ ଆପଣଙ୍କୁ ଦେଖୁ। ଆମେ କେତେ ବୋଧେ ନଭେମ୍ବରରେ ଦେଖା ହେଇଥିଲା ଯାଇକି, ହେଲା ତାପରେ ଆଉ ଦେଖା ହେଇନି, ଇଏ ଦୁଇ ଜଣ କୁଆଡ଼େ ଗଲେ। ତ ମିଟ୍ ଆୱାର ଗ୍ରୁପ୍ ସମସ୍ତେ ଅଛନ୍ତି ଏଠି ଆମର, ବିନାୟକ ମହାରଣା, କଲ୍ୟାଣୀ ରାଉତ ଏଇ ମୁହଁ ମୋଡ଼ୁଛନ୍ତି, ଆଦର୍ଶ ଦାସ ଅଛନ୍ତି, କେବଳ ଜଣେ ଆମ ସାଙ୍ଗରେ ଏବେ ନାହାନ୍ତି, ଯାହାଙ୍କୁ ଏବେ ଭିଡ଼ିଓ କଲ୍ ହେଉଛି। ହଁ, ତ ଦେଖନ୍ତୁ କିଏ ଅଛନ୍ତି ଆମ ସାଙ୍ଗରେ, ସିଏ ରୋଷେଇ କରୁଛନ୍ତି ଦେଖନ୍ତୁ, ଇରା ଭାଇ, ହଁ ଚିକେନ ନୁହେଁ ମାଛ। ଠିକ ଅଛି, ଓକେ, ହଁ ଶିଶିର ସରସ ମେଳାର ଯୋଉ ପ୍ଲାନ ଥିଲା ଆଜି, ସେଇଟା ଆଜି କ୍ୟାନସଲ ହଉଛି। ହଁ, ତ ଫ୍ରାଇଡେ କୁ ଆମର ସେଇଟା ସେଟଲ ହେଲା। ଓକେ, କାଲି ଯଦି ନ ଆସିବି କହିଛି, ଆଚ୍ଛା ଆମ ଆଦର୍ଶ ମୋବାଇଲ ଅଛି, ଆଦର୍ଶ ମୋବାଇଲ ତ ବହୁତ ବଢିଆ ପଠଉଛି, ରାତି କି ଦିନ କରିଦବ। ଠିକ ଅଛି, ନେଇଯିବୁ ଆଜି ଆଜି ରାତିରେ ମିଟ୍ ଆୱାର ଲିଟିଲ ବ୍ରଦର। ତ ବିନାୟକ ଆମକୁ ନେଇକି ଆସି ଦବାକୁ କଣ ଦବ କହିଛୁ, ଏବେ ବେଲୁନୁ କଣ ଜଲ୍ଦି ପଳେଇବା। ହଁ, ବିନାୟକ ଅଛି।
ମୁଁ କହିଲି କାଲି ଯଦି ତୁ ତୋ ବାର୍ଥଡେରେ 10,000 ଟଙ୍କା ଖର୍ଚ୍ଚ କରିବୁ ନା ନା 10,000 ଯଦି ସେ ଖର୍ଚ୍ଚ କରିବ ତାହେଲେ ଆସିବ ନା କାହିଁ ବେକାରେ ଆସିବ ଅଯଥା ଠିକ କଥା କହିଛି ନା ନାଇଁ ଆଉ ଆଉ ଯୋଉ ଥଣ୍ଡା ମସଲା ସୋଡ଼ା ଠିକ ଅଛି ଚାଲ ଆଉ ତାହେଲେ ବିନାୟକ କାଲି 10,000 ଖର୍ଚ୍ଚ କରିବ ତ ନିହାତି ଆସିବାକୁ ପଡିବ ଓକେ ଦେଖ ତାଙ୍କର ସବୁ ଚିକେନ୍ ଖାଉଛନ୍ତି ପିଲା ତମର ଆଉ କିଛି କାମ ଦେବ ନାହିଁ ନା ସବୁବେଳେ ଚିକେନ୍ ସବୁବେଳେ ଚିକେନ୍ ହେଲା ଦେଖ ବିନାୟକ କ'ଣ କଲା ନା ବାର୍ଥଡେ ମାନେ ପ୍ରି ବାର୍ଥଡେ ଦେବ ମୋମୋଜ ଧରେଇଦେଲା ସମସ୍ତଙ୍କୁ ଚିକେନ୍ ମୋମୋ କାଲି 10,000 ଖର୍ଚ୍ଚ କରିବୁ ମୁଁ ଆସିବି ଆଡ଼ଭାନ୍ସ ହାପି ବାର୍ଥଡେ ଭାଇ କାଲି ରହିବି ନ ରହିବି କାଳେ ସେଠି ମୋ କଣ୍ଡିସନ୍ ଶୁଣ ହେଲା 10,000 ଟଙ୍କା ମୋ ଆକାଉଣ୍ଟକୁ ଆସିବ ମୁଁ ଆଜି ପହଞ୍ଚିବି ତମର ଯାହା ଖର୍ଚ୍ଚ ହବ ନା ନା ତମର ଯାହା ଖର୍ଚ୍ଚ ହବ ମୁଁ ପେ କରିଚାଲିବି ଯେତେ ପର୍ଯ୍ୟନ୍ତ 10,000 ଟଙ୍କା ନ ଖର୍ଚ୍ଚ ହେଇଛି ସେତେ ପର୍ଯ୍ୟନ୍ତ ମୁଁ ପେ କରିଚାଲିଥିବି ଓକେ 10,000 ଖର୍ଚ୍ଚ ହେଇଗଲା ଯାଉଛୁ ଆମେ ଯାଉଛୁ ତ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁ ଆମେ ଆଦର୍ଶ ମୋର ଠିକ ଅଛି ତ ଆଜି ଯାଇପାରିଲୁନି ଆମେ ବୁଲିବାକୁ ଯେଉଁ ମେଳା ଶିଶିର ମେଳାକୁ ତ ଆମେ ପ୍ଲାନ୍ କରୁଛୁ ଫ୍ରାଇଡ଼େ ଦିନ ଯିବୁ ତ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆମର କ'ଣ ହେଉଛି କ'ଣ ନାହିଁ ଓକେ ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ଦେନ୍ ପ୍ଲିଜ୍ ଡୁ ଲାଇକ୍ ଶେୟାର ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ପ୍ଲିଜ୍ ଆମକୁ ଏମିତି ସପୋର୍ଟ କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓକେ ଟାଟା।